ନରେନ୍ଦ୍ର ମୋଦି ସାହେବ ସରକାର 10 ବର୍ଷରେ ସବୁ ବର୍ଗ ସହିତ ଅନ୍ୟାୟ କରିଛନ୍ତି। ମୁଁ ବାରମ୍ବାର କହୁଛି, ଯୁବକ ଅନ୍ୟାୟ ହେଇଛି, ବେରୋଜଗାରୀ ବଢ଼ିଛି, ମହଙ୍ଗାଇ ବଢ଼ିଛି। ଯେଉଁ ଗ୍ୟାସ ଆମେ 400 ଟଙ୍କାରେ ଦେଉଥିଲୁ, ବର୍ତ୍ତମାନ 1000 ଟଙ୍କାରୁ ଅଧିକା ହେଇଗଲା ଗ୍ୟାସରେ। କଂଗ୍ରେସ ଗ୍ୟାରେଣ୍ଟି ନେଇକି ଆସିଛି କି ଯୁବକଙ୍କୁ 3000 ଟଙ୍କା ପ୍ରତି ମାସରେ ଭତ୍ତା ଦେବ, ଏବଂ ଏହା ସହିତ କଂଗ୍ରେସ 5 ଲକ୍ଷ ଯୁବକଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବ। ଇଏ ହେଲା କଂଗ୍ରେସ ଗ୍ୟାରେଣ୍ଟି। ଆମେ କରିକି ଦେଖେଇଛୁ କର୍ଣ୍ଣାଟକରେ, ତେଲେଙ୍ଗାନାରେ ଆପଣ ଯାଇକି ଦେଖନ୍ତୁ। ସବୁ ବର୍ଗକୁ ଆମେ ନିଶ୍ଚିତ ଭାବରେ ଏମ୍ପାୱାର କରିବୁ, ଏବଂ ଏ ରାଜ୍ୟ ହସିବ ଯଦି କଂଗ୍ରେସ ସରକାର ଆସିବ। ରାହୁଲ ଗାନ୍ଧୀ ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ଫୋକସ୍ କରିଛନ୍ତି। ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ଆସିଥିଲେ, ଉଭୟ ସରକାରଙ୍କ ବିରୁଦ୍ଧରେ କହିଥିଲେ। କ'ଣ ବିଫଳତା ହେଇଛି ବିରୁଦ୍ଧରେ, ମାନେ କ'ଣ ସେମାନେ ଜନତାଙ୍କ ସହିତ ଧୋକା ଦେଇଛନ୍ତି, ଜନତାଙ୍କ ସହିତ ଅନ୍ୟାୟ କରିଛନ୍ତି? ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ 350 କିଲୋମିଟର ସେ ରାଜ୍ୟରେ ଆମର ଯାଇଥିଲେ ଓଡ଼ିଶା ଭିତରେ ଦେଇକି, ଏବଂ ପ୍ରେସ୍ ମାଧ୍ୟମରେ, ପ୍ରେସ୍ ବାର୍ତ୍ତା ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ସ୍ପଷ୍ଟ ଭାବରେ କହିଥିଲେ, ରାହୁଲ ଗାନ୍ଧୀ ଓଡ଼ିଶା ପାଇଁ ସିରିୟସ୍ ଅଛନ୍ତି। ଯେଉଁ ପ୍ରକାର ରଣନୀତି ତିଆରି କରାଯାଉଛି, କେମିତି ଚାରିଆଡ଼େ ନୂଆ ନେତୃତ୍ୱ ତିଆରି କରାଯିବ ତୃଣମୂଳ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ, ତା ପାଇଁ କାମ ଚାଲିଛି। ଏବଂ ଜନତାଙ୍କର ପୁଣି ଆମେ କିଭଳି ବିଶ୍ୱାସଭାଜନ ହେବୁ, ନରେନ୍ଦ୍ର ମୋଦି ସାହେବ ସରକାର 10 ବର୍ଷରେ ସବୁ ବର୍ଗ ସହିତ ଅନ୍ୟାୟ କରିଛନ୍ତି। ଦରଦାମ ବୃଦ୍ଧି, ବେରୋଜଗାରୀ, ଚାଷୀ ସମସ୍ୟା, ଚାଷୀଙ୍କ ସହିତ ଅନ୍ୟାୟ ହେଇଛି। କୌଣସି ଜିନିଷ ଚାଷୀ ପାଇଁ ସେ ଚାଷ ପୁଞ୍ଜିପତି ସରକାର, ସେମାନେ ଚାଷୀ ଶ୍ରମିକ କଥା ଚିନ୍ତା କରିବେ କ'ଣ? ଗରିବ କଥା ଚିନ୍ତା କରିବେ କ'ଣ? ଏବଂ ଦଳିତ ଅତ୍ୟାଚାର ବଢ଼ିଛି ଦେଶରେ, ଆଦିବାସୀଙ୍କ ସହିତ ଅତ୍ୟାଚାର ବଢ଼ିଛି, ଏବଂ ଏ ଦେଶର ଭାଇଚାରାକୁ ଏବଂ ଦେଶର ବିବିଧତା, ଅଖଣ୍ଡତା ଉପରେ ଆକ୍ରମଣ ହେବା ପାଇଁ ଚେଷ୍ଟା ହେଇଛି, ଦେଶର ସମ୍ବିଧାନକୁ ଧ୍ୱଂସ କରିବା ପାଇଁ ଚେଷ୍ଟା ହେଇଛି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚେଷ୍ଟା ହେଇଛି ଏ ସରକାର ସମୟରେ। ତେଣୁ ତାକୁ ଆମେ ଜନତାଙ୍କ ପାଖରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ସବୁ ମୁଦ୍ଦା ନେଇକି ଜନତାଙ୍କୁ ଜାଗୃତ କରିଛନ୍ତି। କେଉଁ ମୁଦ୍ଦା ଭାରତବର୍ଷରେ ନାହିଁ ଯେଉଁଟା ରାହୁଲ ଗାନ୍ଧୀ ଲଢ଼ି ନାହାନ୍ତି? ସାମ୍ନାରୁ ଲଢ଼ିଛନ୍ତି, ଇଡି ସିବିଆଇକୁ କେଉଁଭଳି ବ୍ୟବହାର କରାଗଲା, ଗଣମାଧ୍ୟମ ମୁହଁ ଚୁପ୍ କରିଦେବା ପାଇଁ କିଭଳି ଭାବରେ ଉଦ୍ୟମ କରାଗଲା, ସିଭିଲ ସୋସାଇଟିକୁ ଧ୍ୱଂସ କରି ଦିଆଗଲା କି ଭାରତବର୍ଷରେ ବୁଦ୍ଧିଜୀବୀ ରହିବେନି। ଗୋଟେ ସ୍ୱେଚ୍ଛାଚାରିତା ବିରୁଦ୍ଧରେ ଜଣେ ନେତା ଏ ଦେଶରେ ଲଢ଼ୁଛନ୍ତି, ଏବଂ ଜନତା ମଧ୍ୟ ତାଙ୍କୁ ବିଶ୍ୱାସ କରିଛନ୍ତି, ଏବଂ ସେହି ରାହୁଲ ଗାନ୍ଧୀ ଦିନେ ଦେଶବାସୀ କହିବେ, ଏଇ ରାହୁଲ ଗାନ୍ଧୀ ହିଁ ଏ ଦେଶର ନେତା, ଗରିବର ସ୍ୱର, ଜନତାର ସ୍ୱର। ତେଣୁ ରାହୁଲ ଗାନ୍ଧୀଙ୍କ ଲଢ଼େଇ ନିଶ୍ଚିତ ଭାବରେ ସଫଳତାର ରୂପ ନେଇକି ଆସିବ 24 ନିର୍ବାଚନ ସମୟ। ଭାଇ, ନ୍ୟାୟ ଯାତ୍ରା ଆଉ ଗ୍ୟାରେଣ୍ଟି ଯୋଜନା କାହାର ପ୍ରଭାବ ପଡ଼ିବ ଲୋକଙ୍କ ଉପରେ? ଦେଖନ୍ତୁ, ଆମେ ସବୁ ବର୍ଗକୁ ନେଇକି ଗ୍ୟାରେଣ୍ଟି କରିଛୁ। ଯେଉଁ ବର୍ଗ ଭାରତବର୍ଷର ନିର୍ମାଣ କରନ୍ତି, ରାଜ୍ୟ ଓଡ଼ିଶା ରାଜ୍ୟକୁ ନିର୍ମାଣ କରନ୍ତି, ଯୁବବର୍ଗ, ପାଖାପାଖି 40% ଯୁବକ ଆମ ରାଜ୍ୟରେ ରହୁଛନ୍ତି। ସେ 40-42% ଯୁବକ ଯିଏ ରହୁଛନ୍ତି, ତା ପାଇଁ ସରକାର କରିଛି କ'ଣ? ସ୍ୱୟଂ ଯୋଜନା ନେଇକି ଆସିଥିଲେ, ବିଜୁ ଯୁବବାହିନୀ ଗଲା କୁଆଡ଼େ? ଏ ପ୍ରଶ୍ନ ତ ପଚାରନ୍ତୁ ସରକାରକୁ ଆପଣମାନେ, କୁଆଡ଼େ ଗଲା ବିଜୁ ଯୁବବାହିନୀ? କୁଆଡ଼େ ଗଲା ପିଠା ଯୋଜନା? ତେଣୁ ସ୍ୱୟଂ ଯୋଜନା ନେଇକି ଆସିଥିଲେ, ମୁଁ ବର୍ତ୍ତମାନ କହିଥିଲି, ସ୍ୱୟଂ ଯୋଜନା ସରକାର ନେଇକି ଆସିକି ଯୁବକଙ୍କୁ ରଙ୍ଗୀନ ସ୍ୱପ୍ନ ନିର୍ବାଚନ ପୂର୍ବରୁ ଦେଖାଇଲେ। ସ୍ୱୟଂ ଯୋଜନାରେ 123,000 ଆପ୍ଲିକାଣ୍ଟ ହୋଇଛନ୍ତି, ମାତ୍ର 43 ଜଣ ତା ଦେହରେ ଏଲିଜିବୁଲ, ଏବଂ ତା ଶୂନ ମିଳିଛି, ଶୂନ, କାହାକୁ ମିଳିନି ସ୍ୱୟଂ ଯୋଜନାରେ ସୁବିଧା। ତେଣୁ କଂଗ୍ରେସ ଗ୍ୟାରେଣ୍ଟି ନେଇକି ଆସିଛି କି ଯୁବକଙ୍କୁ 3000 ଟଙ୍କା ପ୍ରତି ମାସରେ ଭତ୍ତା ଦେବ, ଏବଂ ଏହା ସହିତ କଂଗ୍ରେସ 5 ଲକ୍ଷ ଯୁବକଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବ। ଇଏ ହେଲା କଂଗ୍ରେସ ଗ୍ୟାରେଣ୍ଟି। ଆମେ କରିକି ଦେଖେଇଛୁ କର୍ଣ୍ଣାଟକରେ, ତେଲେଙ୍ଗାନାରେ ଆପଣ ଯାଇକି ଦେଖନ୍ତୁ। ଏହା ସହିତ ସବୁ ବର୍ଗକୁ, ମହିଳାଙ୍କ ପାଇଁ ଗ୍ୟାରେଣ୍ଟି ନେଇକି ଆସିଛୁ, ମହିଳା କେମିତି, ମହିଳା ସଶକ୍ତିକରଣ ହେବ, ଏ SHG କରିକିରି ଏଠି ମେଳା କଲେ, ପ୍ରଚାର ପ୍ରସାରରେ କୋଟି ଟଙ୍କା ଖର୍ଚ୍ଚ କରିକି କିଛି ଫଟୋ ଭିଡ଼ିଓ ଛାଡ଼ିଲେ ମହିଳା ସଶକ୍ତିକରଣ ହୁଏ। SHG ନାଁରେ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରାହେଉଛି, ମହିଳା ସଶକ୍ତିକରଣ ହେଇଛି କ'ଣ ରାଜ୍ୟରେ? ଯେଉଁ ରାଜ୍ୟର ଅଧା ବ୍ୟାଙ୍କରେ, ପଞ୍ଚାୟତରେ, ଅଧା ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନାହିଁ, ସେଠି SHG ମହିଳା ଋଣ କେଉଁପଟୁ ନେଉଛନ୍ତି? ସରକାରୀ ଟଙ୍କା ନେଉଛନ୍ତି, ନିଜ ଭିତରେ କିଛି ମହିଳା ବାଣ୍ଟିକି BJDକୁ ଭୋଟ୍ ଦେଉଛନ୍ତି। ତେଣୁ ଏହା କେବେ ବି ମହିଳା ସଶକ୍ତିକରଣ କରିପାରିବ। କଂଗ୍ରେସ ଗ୍ୟାରେଣ୍ଟି ନେଇକି ଆସିଛି ମହିଳାଙ୍କ ସଶକ୍ତିକରଣ ପାଇଁ, କୃଷକ ସଶକ୍ତିକରଣ ପାଇଁ। ସବୁ ବର୍ଗକୁ ଆମେ ନିଶ୍ଚିତ ଭାବରେ ଏମ୍ପାୱାର କରିବୁ, ଏବଂ ଏ ରାଜ୍ୟ ହସିବ ଯଦି କଂଗ୍ରେସ ସରକାର ଆସିବ। ବର୍ତ୍ତମାନ ଯେଉଁ ରାଜ୍ୟରେ ରାଜନୀତି ଦେଖୁଛନ୍ତି, BJD ଏବଂ BJP ମଧ୍ୟ ଯେଉଁ ରହିଛନ୍ତି, ଆଗୁଆ ଲାଗୁଛନ୍ତି ଟିକେଟ୍ ଡିକ୍ଲାରେ, କଂଗ୍ରେସର ସ୍ଥିତି କେମିତି ଅଛି? ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କ ଜରିଆରେ କହିବା ପାଇଁ ଚାହୁଁଛି, BJD BJP ଗୋଟିଏ, ତାଙ୍କ ଜନ୍ମନାଡ଼ି ଏକ, ସିଏ ହେଲା ଜାଁଳା ଭାଇ BJD BJP। ଆମେ ତାଙ୍କୁ କହିଥିଲୁ, ସେ ଲିଭ୍ ଇନ୍ ରିଲେସନ୍ରେ ଥିଲେ, ଏବେ ବାହା କରେଇଥିଲୁ, ସମସ୍ତେ ରାଜ୍ୟବାସୀ ଦେଖିଛନ୍ତି। ଯେଉଁ ଦଳ ଦୁଇଟି ଏକାଠି ଅଛନ୍ତି, ତାଙ୍କର ମିଛିମିଛିକା ଲଢ଼େଇ, ଏ ମ୍ୟାଚ୍ ଫିକ୍ସିଂ ମ୍ୟାଚ୍, ତାକୁ ଦେଖିବାକୁ ଜନତାଙ୍କର ଇଣ୍ଟରେଷ୍ଟ ନାହିଁ, ଜନତା ଜାଣିଛନ୍ତି। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଆମେ କଂଗ୍ରେସ କ'ଣ କରୁଛି,
ବିଜେଡ଼ି ବିଜେପି ରାଜ୍ୟରେ ନବୀନ ବାବୁ 24 ବର୍ଷ ରହିଲେ, ଗୋଟିଏ ସରକାର ଗୋଟିଏ ମୁଖ୍ୟମନ୍ତ୍ରୀ, ଜନତାଙ୍କର ଅକୁଣ୍ଠ ସମର୍ଥନ ରହିଲା। ନରେନ୍ଦ୍ର ମୋଦିଙ୍କୁ ମଧ୍ୟ 10 ବର୍ଷ ହେଲାଣି ଜନତା ଦେଖିଛନ୍ତି। ଉଭୟ ବିଜେଡ଼ି ବିଜେପି ଏ ରାଜ୍ୟକୁ ଧ୍ୱଂସ କରିଛନ୍ତି, ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଛନ୍ତି, ଅଣ ଓଡ଼ିଆଙ୍କ ପାଖରେ ଓଡ଼ିଶାକୁ ଟେକିଛନ୍ତି। ଆଜି ଓଡ଼ିଶା ଯୁବକ 30 ଲକ୍ଷ ଲୋକ ଦାଦନ ଖଟିବାକୁ ଗଲାବେଳେ ଏଠି ଅଣ ଓଡ଼ିଆ ରାଜ କରିଛନ୍ତି। ଓଡ଼ିଶାର ବର୍ଡ଼ର ସୁରକ୍ଷିତ ନୁହେଁ, ଓଡ଼ିଆ ଭାଷା ସୁରକ୍ଷିତ ନୁହେଁ। ମୁଖ୍ୟମନ୍ତ୍ରୀ 24 ବର୍ଷ ଭିତରେ ଗୋଟେ ଓଡ଼ିଆ ଭାଷଣ ଦେଇପାରିଲେନି, ଖଣ୍ଡି ଓଡ଼ିଆ କହୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଲୋକ ବିଶ୍ୱାସ କରି ଭୋଟ ଦେଇଥିଲେ। ତେଣୁ ଜନତାଙ୍କ ସହିତ ଅନ୍ୟାୟ କରିଛନ୍ତି ଉଭୟ ଦଳ। ଯୁବକଙ୍କ ସହିତ ଅନ୍ୟାୟ ହେଇଛି, ରଙ୍ଗୀନ ସ୍ୱପ୍ନ ଦେଖେଇଥିଲେ ଯୁବକଙ୍କୁ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ମିଶିକିରି। ସେ କହିଲେ 2 କୋଟି ନିଯୁକ୍ତି ଦେବୁ, ଇଏ କହିଲେ ଆମେ 10 ଲକ୍ଷ ନିଯୁକ୍ତି ଦେବୁ। ତାହେଲେ ଓଡ଼ିଆ ଯୁବକ ଦାଦନ ଖଟିବାକୁ କାହିଁକି ଗଲା? ଆଜି ଲମ୍ବା ଲାଇନ୍ କାହିଁକି ବେକାରୀ ଯୁବକଙ୍କର ହେଇଛି? ତା ସେ ପ୍ରଶ୍ନର ତ ରାଜ୍ୟ ଯୁବକ ପଚାରିବ ନିଶ୍ଚୟ ନବୀନ ପଟ୍ଟନାୟକ ନିର୍ବାଚନ ସମୟରେ। ଏବଂ ମହିଳା ଯେଉଁଭଳି ଭାବରେ ମହିଳା ଅତ୍ୟାଚାର ବଢ଼ିଛି, 1 ନମ୍ବର ରାଜ୍ୟ ବନିଛି, କେଉଁଭଳି ଘଟଣା ସବୁ ରାଜ୍ୟରେ ଦିନ ଦୁଇପହରେ ହେଲା, ମମିତା ମେୟର ଘଟଣା, କ୍ରାଇମ୍ ଦେଖନ୍ତୁ। ନବ ଦାସ ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ରାଜ୍ୟର ଜଣେ ପୋଲିସ ମାରିଦେଲା, ଜଣେ ମନ୍ତ୍ରୀକୁ ରାଜ୍ୟର ଜଣେ ପୋଲିସ ମାରିଦେଉଛି। କ'ଣ ହେଲା ତା ତଦନ୍ତ, କିଏ ମାରିଥିଲା, କାହିଁକି ମାରିଥିଲା ରାଜ୍ୟବାସୀ ଜାଣିପାରିଲେ? କେତେ ଅନ୍ଧାରେ ରଖାହେଇଛି, ଗଣମାଧ୍ୟମକୁ ଅନ୍ଧାରେ ରଖାହେଲା। ଆପଣଙ୍କୁ ସ୍କୁଲ ଭିତରେ ଯାଇକରି ଆପଣ ସ୍କୁଲର ଚିତ୍ର ଦେଖାଇ ପାରିବେନି, ହସ୍ପିଟାଲର ଚିତ୍ର ଦେଖାଇ ପାରିବେନି, ଆପଣ ବିଧାନସଭା ଭିତରକୁ ଯାଇପାରିବେନି, ସେକ୍ରେଟେରିଏଟ୍ ଭିତରକୁ ଗଣମାଧ୍ୟମ ପ୍ରତିନିଧି ଯାଇପାରିବେନି। ଇଏ କେଉଁ ସରକାର? ତେଣୁ ଏଇ ଅନ୍ୟାୟ, କୃଷକଙ୍କ ସହିତ ଅନ୍ୟାୟ ହେଲା, ଚାଷକୁ ଚାଷର ଆୟ 2 ଗୁଣ କରିବାକୁ କହିଥିବା ଉଭୟ ନବୀନ ଏବଂ ନରେନ୍ଦ୍ର ମୋଦି, କଳା କାନୁନ ନରେନ୍ଦ୍ର ମୋଦି ଯେତେବେଳେ ନେଇକି ଆସିଲେ ନବୀନ ବାବୁ ସମର୍ଥନ କଲେ, ଯେଉଁଥିରେ 750 ଚାଷୀଙ୍କୁ ମାରି ଦିଆଗଲା, ଶହୀଦ ହେଲେ, ଦେଶରେ କଳା ଇତିହାସ ତିଆରି ହେଲା, ତା ଦେହରେ ମଧ୍ୟ ନବୀନ ବାବୁ ଭାଗିଦେଲେ। ମଣିପୁର ଜଳୁଥିଲା ବେଳେ ନବୀନ ବାବୁ ଚୁପ୍। ତେଣୁ ବିଜେପି ବିଜେଡ଼ି ଉଭୟ ଅଛନ୍ତି ଏକାଠି। ଏ ବିଜୁ ଜନତା ଦଳ ରାଜ୍ୟରେ, ମୁଁ କହିଛି, ବିଜୁ ଯୁଗାଡ଼ୁ ଦଳ ହେଇଛି। ନିଜ ନେତାଙ୍କ ଉପରେ ନବୀନ ବାବୁଙ୍କର ଭରସା ରହିଲାନି, କି ଏଙ୍କ ନେତା ଜନତାଙ୍କ ସହିତ ନଥିଲେ, ସେଥିପାଇଁ ଅନ୍ୟ ଦଳରୁ ନେତା ନେଇକି ଟିକେଟ୍ ଦେଇଛନ୍ତି। ଟିକେଟ୍କୁ ଦେଖନ୍ତୁ, ସେଇଠି ମ୍ୟାଚ୍ ଫିକ୍ସେସନ୍ଟା ଜାଣିପାରିବେ। ତେଣୁ ଉଭୟ ରାଜନୈତିକ ଦଳ ମିଛିମିଛିକା ଲଢ଼େଇ ଲଢ଼ୁଛନ୍ତି। କଂଗ୍ରେସ ଜନତାଙ୍କର ବିଶ୍ୱାସ ବାଜ ନେଇଛି, କାରଣ ତେଲେଙ୍ଗାନା, କର୍ଣ୍ଣାଟକ ଯେଉଁ ଗ୍ୟାରେଣ୍ଟି ଆମେ ନେଇକି ଆସିଥିଲୁ ଜନତାଙ୍କ ପାଇଁ, ତାକୁ ପୂରଣ କରିଛୁ ପ୍ରଥମ କ୍ୟାବିନେଟ୍ରେ। ରାଜ୍ୟରେ ଆମେ ମଧ୍ୟ ଗ୍ୟାରେଣ୍ଟି ନେଇକି ଆସିଛୁ, ପ୍ରତିବର୍ଷ ଯୁବକଙ୍କୁ ଏ ରାଜ୍ୟରେ 5 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବୁ, ଏବଂ ବେକାରୀ ଭତ୍ତା ପ୍ରତି ମାସରେ 3,000 ଟଙ୍କା ଲେଖେ ଦେବୁ ପ୍ରତ୍ୟେକ ମହିଳାଙ୍କୁ। ପ୍ରତ୍ୟେକ ମହିଳା ମୁଖ୍ୟ ଯିଏ ଘରର, ତାଙ୍କୁ 2,000 ଟଙ୍କା ଭତ୍ତା ଆକାରରେ ମିଳିବ। 3,000 ଟଙ୍କା ଆମେ ଦଳିତ ଏବଂ ଆଦିବାସୀ ମହିଳାଙ୍କୁ ଦେବୁ, ତା ସହିତ SHG ଋଣ ମାଫ କରିବୁ, ଋଣ ଛାଡ଼ କରିବୁ ମହିଳାମାନଙ୍କ ପାଇଁ। ଏହା ସହିତ ପ୍ରତ୍ୟେକ ଘରକୁ ଆମେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବୁ, କରିକି ଦେଇଛୁ ଆମେ ଅନ୍ୟ ରାଜ୍ୟରେ, ଜନତାଙ୍କର ବିଶ୍ୱାସ ଅଛି। ଚାଷୀମାନଙ୍କ ପାଇଁ ଚାଷୀ ଋଣ ଛାଡ଼ କରିବୁ, 3,000 ଟଙ୍କାରେ ଆମେ ଚାଷୀର ଧାନକୁ କିଣିବୁ, ଧାନ କ୍ୱିଣ୍ଟାଲ ପିଛା 3,000 ଟଙ୍କା ହେବ। ଏ ସରକାର ଯେଉଁଟା କରିପାରିଲେନି, ଗୋଦାମ ଘର କରିବୁ ପ୍ରତି ପଞ୍ଚାୟତରେ, ଆମେ କୋଲ୍ଡ ଷ୍ଟୋରେଜ୍ କରିବୁ, ଚାଷୀ ହସିବ, ଏ ରାଜ୍ୟ ହସିବ, ପ୍ରତ୍ୟେକ ବର୍ଗ, ଦଳିତ ଅତ୍ୟାଚାର ବଢ଼ିଛି, ଆଦିବାସୀ ଅତ୍ୟାଚାର ବଢ଼ିଛି, ପ୍ରତ୍ୟେକ ବର୍ଗ। ପେସା ଆଇନ ଲାଗୁ ହୋଇପାରିଲାନି, ଯେଉଁ ପେସା ଆଇନ ଆସିଥିଲା ଆଦିବାସୀମାନଙ୍କ ପାଇଁ, ଅଧିକାର ଦେଇଥିଲୁ ଆମେ ଫରେଷ୍ଟ ରାଇଟ୍ ଆକ୍ଟ ଆଦିବାସୀମାନଙ୍କୁ, ପୁଞ୍ଜିପତିଙ୍କ ହାତରେ ସରକାର ଟେକିଦେଲେ ଜମି, ଆଦିବାସୀ ଜମି ଜଙ୍ଗଲକୁ। ତେଣୁ ଏ ପୁଞ୍ଜିପତି ସରକାରଙ୍କୁ ରିଜେକ୍ଟ କରିବେ ଆଦିବାସୀ ଦଳିତ ରାଜ୍ୟର ଓଡ଼ିଶାର ଜନସାଧାରଣ। ତେଣୁ ଆମ ନ୍ୟାରେଟିଭ୍ ଫିକ୍ସ, ଆମ ପ୍ରଚାର ପ୍ରସାରରେ ଆମେ ଆଗରେ ଅଛୁ। 147 ନିର୍ବାଚନ ମଣ୍ଡଳୀ ପାଇଁ LED ଭ୍ୟାନ୍ ପ୍ରସ୍ତୁତ ହୋଇଛି, ସେ LED ଭ୍ୟାନ୍ ଯିବ ପ୍ରଚାର କରିବାକୁ। ବୁଥ୍ ମ୍ୟାନେଜମେଣ୍ଟ ହୋଇଛି, ଆମର କମ୍ୟୁନିକେସନ୍ ସୋସିଆଲ ମିଡ଼ିଆରେ ଆମର ଷ୍ଟ୍ରାଟେଜି ଫିକ୍ସ ହୋଇଛି। ତେଣୁ ଆମେ ସବୁ ଦିଗରୁ ସରକାରଙ୍କୁ ଘେରିବୁ ସରକାରଙ୍କ ବିଫଳତା, ତା ସହିତ ଆମେ କ'ଣ କରିବୁ ରାଜ୍ୟବାସୀଙ୍କ ପାଇଁ ତାହା ମଧ୍ୟ ଜନତାଙ୍କ ପାଖରେ ପହଞ୍ଚାଇବୁ। ଯଦି ଦେଖିବା ରାଜ୍ୟରେ ଗୋଟେ ମୁଖ୍ୟ ବିରୋଧୀ ଦଳର ଗୋଟେ ଲ୍ୟାକ୍ ରହିଛି, କାହିଁକି ନା କଂଗ୍ରେସ ମଧ୍ୟ ସେ BJP ତ ମିଶିଯାଇଛି ତାଙ୍କ ସହିତ, ଏବଂ କଂଗ୍ରେସ ସେଇ ମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଯାହା କହିବା, କେମିତି କଂଗ୍ରେସ ପହଞ୍ଚିବ ମୁଖ୍ୟ ବିରୋଧୀ ଦଳ ଭାବରେ, କଂଗ୍ରେସ କେମିତି ଉଭା ହେଇକି ଅଛି? ଦେଖନ୍ତୁ, ଆମେ ପ୍ରମୁଖ ବିରୋଧୀ ଦଳ ହେଇକି ରାଜ୍ୟରେ ଥିଲୁ, ନିଶ୍ଚିତ ଭାବରେ ଆମର ଯଦି କିଛି ଦୋଷ ଦୁର୍ବଳତା କେଉଁଠି ଥିବ ଆମେ ତାକୁ ଆଇଡେଣ୍ଟିଫାଇ କରିଛୁ, ରେକ୍ଟିଫାଇ ମଧ୍ୟ କରିଛୁ, କି ଏହି ଦୋଷ ଦୁର୍ବଳତା ପାଇଁ ଆମର ସାଂଗଠନିକ ଦୁର୍ବଳତା କିଛି ତିଆରି ହେଇଛି, କି ଜନତା ଆମକୁ ବିଶ୍ୱାସ କରିନାହାନ୍ତି। ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ରାଜ୍ୟର ଖଣି ପାଣି ସବୁ ଲୁଟିଲା, ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଆଣିକି ପୁରେଇଲେ, ଓଡ଼ିଆ ଅସ୍ମିତାକୁ ଧ୍ୱଂସ କଲେ, କୋଟି କୋଟି ଟଙ୍କା ଆମ ରାଜ୍ୟରୁ ନିଆଯାଇ ଏବଂ ଜନତାଙ୍କର ଟିକସ ପଇସାରୁ କୋଟି କୋଟି ଟଙ୍କା ନେଇ ପ୍ରଚାର ପ୍ରସାରରେ ଲଗେଇଲେ ଏବଂ ନିର୍ବାଚନ ଖର୍ଚ୍ଚ କରୁଛନ୍ତି, ତାକୁ ମଧ୍ୟ ଚ୍ୟାଲେଞ୍ଜ ଦେବା ଗୋଟେ କଷ୍ଟ ହୋଇଛି। କିନ୍ତୁ ଓଡ଼ିଶାର ଜନତା ଶାନ୍ତିପ୍ରିୟ ରାଜ୍ୟ, ଇଏ ଓଡ଼ିଶାର ଜନତା ସବୁ ଦେଖୁଛନ୍ତି, ଏବଂ ଆମେ ଷ୍ଟ୍ରାଟେଜି ତିଆରି କରିଛୁ। ଆମର କ୍ୟାଣ୍ଡିଡେଟ୍ ସିଲେକ୍ସନ ଜନତାଙ୍କର ଯାହା ପ୍ରତି ବିଶ୍ୱାସ ଅଛି, ଜନାଧାର ଯାହାର ଅଛି, ତାକୁ ଆମେ ଟ୍ରାନ୍ସପରେଣ୍ଟ ମେଥଡ଼ରେ
କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରାଯାଇଛି, ନମ୍ବର ୱାନ୍। ନମ୍ବର ଟୁ, ଆମେ ପ୍ରଚାର ପ୍ରସାରରେ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରିଛୁ ଏବଂ ଆଗୁଆ ମଧ୍ୟ ଅଛୁ ଦୁଇ ରାଜନୈତିକ ଦଳ। ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ି ବିଜେପି ଠୁ କଂଗ୍ରେସ ଆଗରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆକ୍ଟିଭିଟିରେ ଜନତା ଯେଉଁଭଳି ବିଶ୍ୱାସ ଆମ ଉପରେ, ଆମେ କମ୍ୟୁନିକେସନ୍ର ଆମର ଷ୍ଟ୍ରାଟେଜି ଫିକ୍ସ କରିଛୁ, ରଣନୀତି ଆମ ପ୍ରଚାର ପ୍ରସାର ରଣନୀତି, ଆମେ ହାଇଟେକ୍ କ୍ୟାମ୍ପେନ୍ କରିବୁ, ହାଇ ଭୋଲ୍ଟେଜ୍ ପ୍ରଚାର ମଧ୍ୟ କରିବୁ, ବଡ଼ ବଡ଼ ଲିଡ଼ର ଆସିବେ ଏବଂ ଜନତାଙ୍କର ବିଶ୍ୱାସ ଭାଜନ ହେବୁ। ତା ସହିତ ଆମେ ବୁଥ୍ ମ୍ୟାନେଜମେଣ୍ଟ ମଧ୍ୟ ଆମର ଷ୍ଟ୍ରିମ୍ ଲାଇନ୍ କରିଛୁ। ବୁଥ୍ ମ୍ୟାନେଜମେଣ୍ଟ ଯେଉଁ ରାଜ୍ୟରେ ପାଖାପାଖି 38,000 ବୁଥ୍ ଅଛି, ସେଠି କେମିତି କଂଗ୍ରେସ ସମସ୍ତ ବାର୍ତ୍ତାକୁ ନେଇକି ପହଞ୍ଚିବ, ତା ପାଇଁ ମଧ୍ୟ ଆମ ରଣନୀତି ପ୍ରସ୍ତୁତ ହୋଇଛି।